ନମସ୍କାର, ଗଞ୍ଜାମ ଖବର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖାରିଆଗୁଡ଼ା ପଞ୍ଚାୟତ ଖାରିଆନାଳ ଗ୍ରାମରେ ନଗଡ଼ାର ଚିତ୍ର ଭଳି ଆଜି ଦୃଶ୍ୟମାନ ହେଉଛି ଏକ ଅଭାବନୀୟ ଘଟଣା। ଅଧିକାଂଶ ଲୋକମାନଙ୍କର ଇନ୍ଦିରା ଆବାସ ମିଳିନାହିଁ ଏବଂ ଗାଈ ଗୁହାଳ ପାଇଁ ଆଦର୍ଶ ଗାଈ ଗୁହାଳ ଯୋଜନା ସରକାରଙ୍କ ଭିତ୍ତିକ ହୋଇଥିବା ଯୋଗୁଁ ତାହା ମଧ୍ୟ ଏହି ଗ୍ରାମବାସୀ ସେହି ଆଦର୍ଶ ଗାଈ ଗୁହାଳରୁ ବଞ୍ଚିତ ହୋଇଛନ୍ତି। ଖାରିଆନାଳ ଗ୍ରାମବାସୀଙ୍କର ଅଭିଯୋଗ ଯେ ସେମାନଙ୍କ ଗ୍ରାମରେ ଏଇ ଘରଟା ଆପଣଙ୍କର? ପିଇବା ପାଣି ପାଇଁ ଭଲ ଭାବରେ ଚଳିବାର ବହୁତ ପାଣି ଅସୁବିଧା ହେଉଛି? ଟୋପାଏ ମଧ୍ୟ ମିଳୁନାହିଁ ଏବଂ ପିଲାମାନଙ୍କ ଶିକ୍ଷା ପାଇଁ କୌଣସି ଅଙ୍ଗନବାଡ଼ି କିମ୍ବା ସ୍କୁଲ ମଧ୍ୟ ନାହିଁ ଏବଂ ଗ୍ରାମର ଯେଉଁ କୋଠଘର, ସେ କୋଠଘର ମଧ୍ୟ ଆଜି ଯାଏଁ ମିଳିନାହିଁ ଏବଂ ଅଧିକାଂଶ ଲୋକଙ୍କର। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସ୍ପେଶିଆଲ ରିପୋର୍ଟ। ଏଇଟା ଆପଣଙ୍କ ଗୁହାଳ ଆଜ୍ଞା? ହଁ ଆଜ୍ଞା, ଗୁହାଳ ଆମର। ଆପଣଙ୍କର କ'ଣ ଅଛି? ବଳଦ ଦେବି। ବଳଦ ଅଛନ୍ତି। ଆଚ୍ଛା, ଆଦର୍ଶ ଗାଈ ଗୁହାଳ ଯେଉଁ ଆସିଛି ସରକାରଙ୍କ ତରଫରୁ, ଆପଣଙ୍କୁ ମିଳିନି? ନାଇଁ, କିଛି ଦେଇନାହାନ୍ତି ଆଜ୍ଞା। ଆଚ୍ଛା, ଆପଣ କ'ଣ କରିଥିଲେ, ଅବଜେକ୍ସନ୍ କରିଥିଲେ? କଲ୍ କରିବା ବୋଲି ଦେଲେ ଆଜ୍ଞା, ଆମେ କହିଲୁ ସିନା, ଆଉ କିଛି କଲେନି, ଆମକୁ ଦେଲେ। ଆଚ୍ଛା, ଆପଣ ସରପଞ୍ଚ କିଏ? ସରପଞ୍ଚ କାରିଆଗୁଡ଼ାର। ଖାରିଆଗୁଡ଼ା। ଆଚ୍ଛା, ସରସ୍ୱତୀ ପ୍ରଧାନ। ହଁ। ଆଚ୍ଛା, ଆପଣ ଜଣାଇଥିଲେ ସରପଞ୍ଚକୁ? କହିଲୁ ଆଜ୍ଞା, ଆସିଥିଲେ ଗାଁକୁ ଯେ କରିବା ବୋଲି କହିଲେ ସିନା, ଆଉ କ'ଣ କିଛି କଲେନି। ଆଚ୍ଛା ଆଜ୍ଞା, ଆପଣଙ୍କ ଗାଁରେ ପାଣି ଅସୁବିଧା ବୋଲି ଶୁଣୁଛୁ। ହଁ ଆଜ୍ଞା, ପାଣି ଅସୁବିଧା ବୋଲି ଗୋଟେ ବରମ ପାଇପ୍ ଗୋଟେ ଦେଇଯିବି, ଆଉ ଗୋଟେ ଦେବ ବୋଲି ଆଉ ଦେଲେନି ସରକାର। ଆପଣଙ୍କ ନାଁ କ'ଣ ମା? ଜମା ସବୁ। ଆଚ୍ଛା, କେଉଁ ଗାଁ ମା? ଖାରିଆନାଳ। ଆଚ୍ଛା, ଖାରିଆଗୁଡ଼ା ପଞ୍ଚାୟତ। ହଁ। ଆପଣଙ୍କର କ'ଣ ଗାଁରେ ପାଣି ଅସୁବିଧା ହେଉଛି, ଟିକେ କହିବେ କି? ହଁ, ପାଣି ଅସୁବିଧା, ପାଣି ମିଳୁନି ଆଉ। ପାଣି ମିଳୁନି? ନା। ଆଚ୍ଛା, ଆପଣଙ୍କ ଗାଁରେ ବୋରିଂ ମରା ହେଇଛି? ଗୋଟେ ମରା ହେଇଛି। ଗୋଟେ ମରା ହେଇଛି। ଗାଁରେ କେତେ ଲୋକ ହେବେ? ଗାଁରେ କେତେ, 150 ଲୋକ ହେବେ। 150 ଲୋକ ହେବେ? ହଁ। ଆଚ୍ଛା, କେତେ ଘର? 19 ଘର। 19? 22। 22 ଘର। ଆଚ୍ଛା, 22 ଘର, 150 ଲୋକ ହେବେ। ହଁ। ଆଚ୍ଛା, ଆଉ ଆମେ ଶୁଣୁଥିଲୁ ପିଲାମାନଙ୍କର ଯେଉଁ ପାଠ ପଢ଼ା ପାଇଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ହଁ ସାର୍, ପଢ଼ି ପାରୁନାହାନ୍ତି, ସ୍କୁଲ ଦୂର ଅଛି। ସ୍କୁଲ ଦୂର ଅଛି। ଗାଁରେ କୌଣସି ଅଙ୍ଗନବାଡ଼ି ନାହିଁ? ନା। କି କୌଣସି ସ୍କୁଲ ନାହିଁ? ନା। ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି କି ଅଙ୍ଗନବାଡ଼ି ମଧ୍ୟ ଟିକେ ହଁ, ଅସୁବିଧା। ଅସୁବିଧା ହେଉଛି ନାଇଁ? ନେଇକି ଛାଡ଼ିଲେ ହବ, ଯାହା କାମ ଆମେ କାମ ଲୋକ। ଆଚ୍ଛା, ଏଇଠୁ ଯେଉଁ ସ୍କୁଲଟା ଅଛି ସେଇଟା କେତେ ଦୂର ହେବ? ଏଇଠି 2-3 କିଲୋମିଟର। 3 କିଲୋମିଟର। 3 କିଲୋମିଟର ହେବ। ପିଲା ଯିବାଟା ଅସୁବିଧା। ଅସୁବିଧା ଅଛି। ଆଚ୍ଛା, ଆପଣଙ୍କ ନାଁଟା ଆଜ୍ଞା? ଆନନ୍ଦ ସବୁ। ଆନନ୍ଦ ଶବର। କେଉଁ ଗାଁ ଆଜ୍ଞା? ଖାରିଆନାଳ? କାରିଆନାଳ। ଆଚ୍ଛା, ଖାରିଆଗୁଡ଼ା ପଞ୍ଚାୟତ। ହଁ, କାରିଆଗୁଡ଼ା ପଞ୍ଚାୟତ। କ'ଣ ଆଜ୍ଞା ଆପଣ ଅସୁବିଧାଟା? ହଁ, ଅସୁବିଧାର ଖୁଟିଆ ଘର ଗୋଟେ ହେଇପାରୁନି ଆଉ ସ୍କୁଲ ଗୋଟେ ହେଇପାରୁନି। ଆଚ୍ଛା, କୋଠ ଘର? ଏତେ ପାଇଁ ବେଶୀ ଟିକେ ଯୋଉ ଚଳୁଛି ଗାଁଟା ମଧ୍ୟ ଦେଖିବେ, ଫଟୋ ଫଟୋ ସବୁ ଉଠେଇ ନେଇଛନ୍ତି ସେଥିପାଇଁ ଖାଲି ଫେକ୍ ଆଉଟ କଲେ ମଧ୍ୟ ହେଉନି। ଆଚ୍ଛା, ଆପଣ ସରପଞ୍ଚ ଆସିଥାଉଛି ଗାଁକୁ? ହଁ, ଆସିଥାଉଛି। କ'ଣ ମାନେ କୋଠ ଘର ଉପରେ ଆପଣ ତ କହିଛନ୍ତି କେତେଥର? ହଁ, କହିଛନ୍ତି। ଆଚ୍ଛା, କ'ଣ କହିଲେ ତାଙ୍କେ? ତାଙ୍କେ ହଁ ହେଇଯିବ ବୋଲି କହୁଛନ୍ତି। ଚେୟାରମ୍ୟାନ୍ ହେଲେ ଅଛି, ଚେୟାରମ୍ୟାନ୍ ଆପଣ ତମେ ଜାଣିଛ ନା? ଆଜ୍ଞା ହଁ, ଚେୟାରମ୍ୟାନ୍ କ'ଣ କହିଲେ? ଚେୟାରମ୍ୟାନ୍ ହେଇଯିବ ବୋଲି ଆଉ କହୁଛନ୍ତି। ଆଚ୍ଛା, କୋଠ ଘର ଏବେ ସବୁ ଜାଗାରେ ହେଇଗଲାଣି? ହଁ, ଏଠି କ'ଣ ପାଇଁ ହେଉନି ଆଉ। ଆଚ୍ଛା, ଆପଣ ମଧ୍ୟ କହିଥିଲେ କିନ୍ତୁ ହେଇନି। ହେଇନି। ଆଚ୍ଛା, ସ୍କୁଲ ମଧ୍ୟ ଦୂର ହେଉଛି? ହଁ, ଦୂର ଅଛି। ପିଲାମାନେ ପଢ଼ିବାକୁ ଯାଇପାରୁନାହାନ୍ତି? ହଁ, ଯାଇପାରୁନାହାନ୍ତି।